ନୟାଗଡ଼ରେ ପ୍ରଶାସନର ମାଫିଆଗିରି। ଚାଷୀଙ୍କ ଜମିରେ ଜୋ ଜବରଦସ୍ତ ପୋଖରୀ ଖୋଳୁଛନ୍ତି ସରକାରୀ ଅଧିକାରୀଙ୍କ ସହ ସ୍ଥାନୀୟ ଗୁଣ୍ଡା। ନୟାଗଡ଼ ଲକ୍ଷ୍ମୀ ପ୍ରସାଦ ପଞ୍ଚାୟତ ରାଉତରାପୁର ଗାଁରୁ ଆସିଛି ଏଭଳି କିଛି ସଙ୍ଗୀନ ଅଭିଯୋଗ, ଯାହାକୁ ନେଇ ପୁଣି ଚର୍ଚ୍ଚାରେ ବିଜେଡି ନେତା ବାବୁଲି ନାୟକ। ଗରିବ ଚାଷୀଙ୍କ ବ୍ୟକ୍ତିଗତ ମାଲିକାନାରେ ଥିବା ଜମି ଉପରେ ସ୍ଥାନୀୟ ଜେଇ ଓ କିଛି ଗୁଣ୍ଡା ଶ୍ରେଣୀୟ ଲୋକେ ଗତ 9 ବର୍ଷ ହେଲା ଜମିକୁ ଜବରଦଖଲ କରି ରଖିଥିବା ଅଭିଯୋଗ ହୋଇଛି। ସେ ଜାଗାରେ ପୋଖରୀ ଖୋଳା ନାଁରେ ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ଚାଷୀ। ଏଣେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ବିଡିଓ ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ସୁଦ୍ଧା କେହି ଚାଷୀଙ୍କ ଗୁହାରୀ ଶୁଣୁନଥିବା ଅଭିଯୋଗ ଆଣିଛନ୍ତି। ନୟାଗଡ଼ ବ୍ଲକର କାର୍ଯ୍ୟାଦେଶ ନମ୍ବର 9/2011-12 ତତ୍କାଳୀନ ଜେଇ ଚନ୍ଦ୍ରମଣି ପ୍ରଧାନ ଶ୍ମଶାନ ପାଣିନାଳ ସହିତ ଆମର 7-8 ଜଣଙ୍କର 2 ଏକର ଜାଗା ଜବରଦସ୍ତ କରିକି ପୋଖରୀ କରିଦେଲେ। ଆମେ ଏ ବିଷୟରେ ମାନେ ତଳୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିବା ସତ୍ତ୍ୱେ କେହି ହେଲେ ଆମ କଥା ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ମନୋଜ ପାତ୍ର କଲେକ୍ଟରଙ୍କୁ ଯାଇଥିଲୁ, ଟୋମା ଡୁଡୁଙ୍କ ପାଖକୁ, ସେ କହିଲେ ଯେ ପୋଖରୀ ପୋତି ଦେଲେ ତମ ଜମି ନେଇଗଲେ ହେଇଯିବ କି ନା। ଆମେ କହିଲୁ ହଁ, ସେଇଠୁ ବିଡିଓଙ୍କୁ ତହସିଲଦାରଙ୍କୁ କହିଲେ ଡିମାର୍କେସନ କରିକି ଇଏ କରିଦେବାକୁ, ପୋତି ଦେବାକୁ। ଯେ ଡିମାର୍କେସନ କ'ଣ, ପାଣି ତ ଭର୍ତ୍ତି ହେଇଗଲାଣି, ଆଉ ଡିମାର୍କେସନ ସିଏ କ'ଣ କରେ। 3/2020 ଆମେ ଦେଇଥିଲୁ, ଆଜି ଯାଏଁ 5 ମାସ ହେଲା ଆମକୁ ଦୌଡ଼ି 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 ଦେଇ ଏମିତି ହେଲାଣି। 2011-2012 କାର୍ଯ୍ୟାଦେଶରେ ତତ୍କାଳୀନ ବ୍ଲକ କନିଷ୍ଠ ଯନ୍ତ୍ରୀ ଚନ୍ଦ୍ରମଣି ପ୍ରଧାନ ମନରେଗା ଯୋଜନାରେ ଚାଷୀମାନଙ୍କ 2 ଏକର ଜମି ଚଞ୍ଚକତା କରି କବ୍ଜା କରିନେଇଥିଲେ। ପରେ ଅନ୍ୟ ଚାଷୀଙ୍କ ଜମିକୁ ହଡପ କରାଯାଇଛି। ନିଜ ବ୍ୟକ୍ତିଗତ ମାଲିକାନାରେ ଥିବା ଜମି ଉପରେ ବାରମ୍ବାର ଅଭିଯୋଗ ପରେ ବି ସରକାରୀ ଯୋଜନାରେ କିଭଳି ଲକ୍ଷାଧିକ ଟଙ୍କାର ଅନୁଦାନ ଆସୁଛି ଏନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଗରିବ ଚାଷୀଙ୍କୁ ସରକାର କ୍ଷତିପୂରଣ ଦେବା ସହ ଚାଷ ଜମିରେ ଖନନ ହୋଇଥିବା ଏ ପୋଖରୀକୁ ତୁରନ୍ତ ପୋତିବାକୁ ଦାବି କରାଯାଇଛି। ତେବେ ଦିଗରେ ସ୍ଥାନୀୟ ସରପଞ୍ଚଙ୍କ ଅଗୋଚରରେ କିଭଳି ମନରେଗା କାର୍ଯ୍ୟ ହେଉଛି ଓ ଏଥିପାଇଁ କିଭଳି ଲକ୍ଷାଧିକ ଟଙ୍କା ମଞ୍ଜୁର ହେଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଲକ୍ଷ୍ମୀ ପ୍ରସାଦ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ। ଆଉ ଆମର ଆଗକୁ ସରକାରୀ ବାବୁମାନେ ଆମର ଆର କ୍ଷତିପୂରଣ ଦିଅନ୍ତୁ, ଆଉ ସରକାର ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଆମର ଗରିବ ଗରିବ ଲୋକଙ୍କର ଜମିରେ ପୋଖରୀ ଜବସ୍ତ କରି ସେମାନଙ୍କୁ ଦଣ୍ଡ ବିଧାନ କରାଯାଉ। ଏକ ଆଶ୍ଚର୍ଯ୍ୟଜନକ କଥା, ଏବେ ବର୍ତ୍ତମାନ 2 ମାସ ତଳେ ଏକ ପ୍ରୋଜେକ୍ଟ ଆସିଥିଲା ଯେଉଁଟାକି ଏଇ ପୋଖରୀ ପୁନଃ ଖୋଳିବା ପାଇଁ 2.5 ଲକ୍ଷ ଟଙ୍କା। ସେଇଟା ଯେତେବେଳେ ମୁଁ ଦେଖିଲି, ମୁଁ ବିଡ଼ିଓଙ୍କୁ ପଚାରିଲି ଏଇ ପ୍ରୋଜେକ୍ଟ କିଏ ଦେଲା, ଆଉ ଏଠି ବହୁତ ଯେଉଁଟାକି ଚାଲିଛି ସେଠାର ତଦନ୍ତ ସାପେକ୍ଷ କରାଯାଉ ଏବଂ ତଦନ୍ତ କରିକି ଏଇ ପ୍ରଥମ ଜିନିଷ ହେଉଛି କୃଷକମାନଙ୍କୁ ତାଙ୍କର ଜମିକୁ ହସ୍ତାନ୍ତର କରାଯାଉ ଏବଂ ଯେଉଁ 10 ବର୍ଷ ହେଲା ଏମାନଙ୍କର ଜମି କବ୍ଜାରେ ରହିଛି ତାଙ୍କ କ୍ଷତିପୂରଣ ଦିଆଯାଉ। ତା ସହିତ ଯେଉଁ ଆ ପଛରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଯେଉଁ ଅଫିସରମାନେ ଅଛନ୍ତି, ମାନେ ଯେଉଁମାନେ ଦୁର୍ନୀତିଖୋର ଅଫିସର, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଚାଷୀଙ୍କ ଅନିଚ୍ଛା ସତ୍ତ୍ୱେ ଚାଷ ଜମିରେ ଜୋ ଜବରଦସ୍ତି ପୋଖରୀ ଖୋଳିବା ଓ ନିରୀହ ଚାଷୀଙ୍କୁ ସେମାନଙ୍କର ଚାଷ ଜମିକୁ ବଳପୂର୍ବକ ଭାବେ ଛଡ଼ାଇ ନେବା ନୟାଗଡ଼ରେ ପ୍ରଶାସନର ମାଫିଆଗିରିକୁ ପଦାରେ ପକାଉଛି। ତେବେ ଦୀର୍ଘ 9 ବର୍ଷର ଲମ୍ବା ଲଢ଼େଇରେ ନିଜର ଚାଷ ଜମିକୁ ଫେରିପାଇବାରେ ଏ ନିରୀହ ଚାଷୀଙ୍କୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।